ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣ ତ ଦେଖିଥିଲେ, କାଲିର କିଛି ପରଟା ବଞ୍ଚି ଯାଇଥିଲା। ସେଇ ପରଟା ତ ଚାରେ ଖାଇଲେ ଆଦୌ ଭଲ ଲାଗିବ ନାହିଁ। ସେଥିପାଇଁ ପ୍ରଥମେ କିଛି ତେଲ ଦେଇ ତା ଦେହରେ ଟମାଟୋ, ପିଆଜ ଭଲସେ କଷି ଦେଇଥିଲି। ତାପରେ ଗୋଟାଏ ଅଣ୍ଡାକୁ ତା ଦେହରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତା ପରଟାରେ ଦେଇଥିଲି ଥୋଇ। ସେଥିରେ କିଛି ସମୟ ରଖି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ୁ ତା ଦେହରେ କଷା ଯାଇଥିବା ଟମାଟୋ, ପିଆଜକୁ ଦେଇ ସେ ଟମାଟୋ ସସ୍, ଚିଲି ସସ୍ ଦେଇ ରେଡ଼ି କରିଥିଲି ଅଣ୍ଡା ରୋଲ୍ଟି। ଅଣ୍ଡା ରୋଲ୍ଟି ଖାଇ ରିହାନୀର ପାଟିରୁ କେବଳ ଟେଷ୍ଟି ଟେଷ୍ଟି ବାହାରଇ। ତାପରେ ଅଣ୍ଡା ସିଝା, ଡାଲି ବସାଇ ମସଲା ବାଟିବାକୁ ଯାଇଥିଲି ମୁଁ। ଆସିଲା ପରେ ଦେଖେ ତ ଅଣ୍ଡା ସିଝା ରେଡ଼ି ହେଇସାରିଛି। ତାପରେ କ'ଣ, ଅଣ୍ଡା ଆଳୁକୁ ଭଲସେ ଭାଜି କାଢ଼ି ଦେଇଥିଲି ଅନ୍ୟ ଏକ ପ୍ଲେଟ୍କୁ। କରେଇରେ କିଛି ତେଲ, ପିଆଜ ଦେଇ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଦେଇ ଭଲସେ କଷି ଦେଇଥିଲି। କଷିବା ପରେ ସେ ତେଲ ଯେପର୍ଯ୍ୟନ୍ତ ମସଲା ନ ଅଲଗା ହେଇଛି, ସେ ପର୍ଯ୍ୟନ୍ତ କଷିକି ତା ଦେହରେ କିଛି ପାଣି ଦେଇ ରେଡ଼ି କରିଥିଲି ଅଣ୍ଡା ତରକାରୀଟି। କେମିତି ଲାଗିଲା ସାଙ୍ଗମାନେ? ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ।